ଦେଖନ୍ତୁ, ରାନୀ ଯେମିତି ହିରୋଇନ ହବ କି କଣ। ସିନିକି ଖାଲି କହିଛନ୍ତି, "ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।" ସେ ପୁରା ଇରିଟେଟ୍ ହେଇଗଲାଣି। ସିନି ଆର ପୋଜ୍ ବି ସରୁନି। ଦେଖନ୍ତୁ କି ପୋଜ୍। ସେ ଉଠେଇବନି, ରାଗିକି ପଳେଇଲା। ଦେଖନ୍ତୁ, ରାଗିକି ପଳେଇଲା। ନମସ୍କାର, ଜୟ ମା କାଳୀ। Welcome back to my Roji Krishna channel. ଏବେ ଆମେ ଡିଏନଏ ରିଗାଲିଆ ଆସିଛୁ। ଆଜି ସଣ୍ଡେ ଥିଲା ତ ସମସ୍ତେ କହିଲେ ବୁଲିଯିବା ପାଇଁ, ତ ସେଥିପାଇଁ ଭୁବନେଶ୍ୱର ପାତ୍ରପଡ଼ାରେ ଥିବା ଡିଏନଏ ରିଗାଲିଆ ଆମେ ଆସିଛୁ। ଏବେ ଆମେ ଏଲିଭେଟର୍ସ ପାଖରେ ଅଛୁ। ଏପଟରେ ବଏଜ୍ ୱେର୍ସ ଅଛି। ଆଗକୁ ଗଲେ ବହୁତ ପ୍ରକାର ଡ୍ରିଙ୍କସ୍ ପାଇବେ, ଯେମିତିକି କଫି, କୋଲ୍ଡ କଫି, ଲସି, ବୁବା, ଏଟସେଟ୍ରା। ଆଗକୁ ଗଲେ ଆମେ ଆଇସ୍କ୍ରିମର ଷ୍ଟଲ୍ ପାଇଯିବା। ଆଇସ୍କ୍ରିମ ବହୁତ ପ୍ରକାର ମିଳୁଛି, ଯେମିତିକି ଚକୋଲେଟ୍, ଭାନିଲା, ଷ୍ଟ୍ରବେରୀ। ଆଉ ଟିକେ ଆଗକୁ ଗଲେ ପରିଣୀତାର ପାଇଯିବା ଆମେ ଟ୍ରାଡ଼ିସନାଲ୍ ଡ୍ରେସେସ୍, ଶାଢ଼ୀ। ଏଇ ପରିଣୀତା ମୋତେ ବହୁତ ହି ପସନ୍ଦ ଲାଗେ। ଆଜି ସଣ୍ଡେ, ତେଣୁ ସମସ୍ତେ ଫ୍ରି ଥିବେ। ତ ଦେଖନ୍ତୁ, ବହୁତ ଏଇଠି ଭିଡ଼ ହେଇଛି। ସମସ୍ତେ କେତେ ମଜା କରୁଛନ୍ତି। ଏପଟରେ 9D cinema ଅଛି। ଏବେ ସିନ୍ଦିଦିର ମୋର ଏଲିଭେଟର ସାହାଯ୍ୟରେ ଯାଉଛୁ ଉପରକୁ ଫଟୋ ଉଠେଇବା ପାଇଁ। ମୋତେ ଏଲିଭେଟର୍ସ ଭଲ ଲାଗୁଛି ବୋଲି ମୁଁ ଉପରୁ ତଳୁ ହେଇ ଯାଉଛି। ଦେଖନ୍ତୁ, ଏବେ ତଳକୁ ମୁଁ ଆସ ମୋ ମାମାଙ୍କୁ ଡାକିବା ପାଇଁ ମୁଁ ତଳକୁ ଆସିଲି। ମୋ ମାମାଙ୍କୁ କହିଲି, କିନ୍ତୁ ମୋ ମାମା ଶୁଣିଲେ ନାହିଁ। ମୋତେ ତ ଏଲିଭେଟର୍ସ ଭଲ ଲାଗୁଛି ନା, ତେଣୁ ମୁଁ ପୁଣି ଥରେ ଏଲିଭେଟରରେ ଉପରକୁ ଗଲି। ଇଏ କେତେ ମଜା ଲାଗୁଛି! I like it. ତ କୁହନ୍ତୁ, କାହାକୁ ଏଲିଭେଟର୍ସରେ ଚଢ଼ିବାକୁ ଭଲ ଲାଗେ? କମେଣ୍ଟ ସେକ୍ସନରେ ବତେଇ ଦେବେ। ଏବେ ଆମେ ଇନକ୍ସ ସିନେମା ହଲ୍ ଫ୍ରଣ୍ଟରେ ଅଛୁ, ଯୋଉଠିକି ଲୋକମାନେ ଫିଲ୍ମସ୍ ଦେଖନ୍ତି। ଇନକ୍ସରେ ପଡ଼ିଥିବା ସିନେମାର ଏଇଠି ଫ୍ଲେକ୍ସ ଲାଗିଛି। ଆଉ ସେଠି ରାନୀ ଦିଦି ଫଟୋ ଉଠେଇବାରେ ବ୍ୟସ୍ତ ଅଛି। ଏଇଠି ବହୁତ ପ୍ରକାରର ପର୍ସ ଥିବାରୁ ମୋ ମାମା ଲୋଭେଇକି କହୁଥିଲେ, ସବୁତିକ ହେଲେ ନେଇଯାଆନ୍ତେ। ଏଇଠି ପାଣ୍ଡା ଗାଡ଼ି ଅଛି, ଯୋଉଠିକି ଛୁଆମାନେ ବସିକି ଖୁସି ହେଇଯାଆନ୍ତି ଏବଂ ଏନ୍ଜୟ ବି କରନ୍ତି। ଆମେ ପହଞ୍ଚିଗଲୁ ସୁପର ମାର୍କେଟରେ। ଏଠି ପରଫ୍ୟୁମ୍ ଠାରୁ ଷ୍ଟାର୍ଟ କରିକି ଗ୍ରୋସରୀ ପର୍ଯ୍ୟନ୍ତ ଅଛି, ଯେମିତିକି perfume, Kurkure, chocolate, utensil, mini store, vegetable, fruit, rice, dal, cold drink, Yippee, Maggi, biscuit, etcetera. Late night ହେଇଯିବାରୁ ଆମେ ଡିଏନ୍ଏ ରିଗାଲିଆରୁ ବାହାରକୁ ପଳେଇ ଆସିଲୁ। ଦେଖନ୍ତୁ, ଡିଏନ୍ଏ ରିଗାଲିଆର ଫ୍ରଣ୍ଟଟା କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ମୋ ଭିଡ଼ିଓଟିକୁ ଏଠି ଏଣ୍ଡ କଲି। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ତ please like and subscribe, share and comment କରିଦେଇଥିବେ ନିଶ୍ଚିନ୍ତ। ରଖୁଛି, ନମସ୍କାର, ଜୟ ମା କାଳୀ।